ଫ୍ରେଣ୍ଡସ୍, ଆପଣ ଯଦି ଦଶମ ପାସ୍ କରିଛନ୍ତି ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସୁଛି, ଯାହା ପଦବୀ ସଂଖ୍ୟା ଏକ୍ସପେକ୍ଟ କରାଯାଉଛି 10,000। ବର୍ତ୍ତମାନ ଏଇ ଖବର ଆମର ହସ୍ତଗତ ହୋଇଛି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। କାହିଁକି ନା ଏକ୍ଜାମ୍ ପୂର୍ବରୁ ବା ନୋଟିଫିକେସନ୍ ପୂର୍ବରୁ ଯଦି ଆପଣ ପ୍ରିପାରେସନ୍ ହେବେ ତାହେଲେ ଏଇ ଜବ୍ ଆପଣ ନିଶ୍ଚିତ ଭାବେ ବଜେଇ ରଖିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୁଣି ଥରେ କହି ରଖୁଛି ଦଶମ ପାସ୍ କରିଛନ୍ତି ତାହେଲେ ଏଇ ନୋଟିଫିକେସନ୍ ଫୁଲ୍ ଡିଟେଲ୍ସ ଜାଣନ୍ତୁ, ଯେ ଆପଣ ଚାକିରି କେମିତି ପାଇବେ, ବୟସ ସୀମା କେତେ ରହିଛି, ଏକ୍ଜାମ୍ ପାଟର୍ନ କ'ଣ ଏଥିରେ ରହିଛି, କ'ଣ କ'ଣ ଟପିକ୍ ସବୁ ପଢ଼ିବାକୁ ପଡ଼ିବ, ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ବାସ୍ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏଇ ଦଶମ ପାସ୍ କରିଥିବା ପ୍ରାର୍ଥୀ ଜାଣିବା ନିହାତି ଜରୁରୀ ରହିଛି, ସମସ୍ତେ ଏଥିରେ ଆବେଦନ କରିବା ଦରକାର। ଦେଖନ୍ତୁ, ଇଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସୁଛି, ନୋଟିଫିକେସନ୍ ଅଫିସିଆଲି ବର୍ତ୍ତମାନ ରିଲିଜ୍ ହେଇନି, ଆପଣଙ୍କର ନଭେମ୍ବର ଫାର୍ଷ୍ଟ ୱିକ୍ରେ ନହେଲେ ଅକ୍ଟୋବର ଲାଷ୍ଟରେ ଆପଣଙ୍କର ଏଇ ନୋଟିଫିକେସନ୍ ଆସିବ। ତ ପୂର୍ବରୁ ଆପଣମାନେ ଜାଣିଲେ କ'ଣ ହେବ ନା, ଆପଣ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ। ଇଏ ଜବ୍ ଏମିତି କିଛି ନୁହେଁ ଯେ ଆପଣ ଡିରେକ୍ଟଲି ଯାଇ ଆପଣ ଏକ୍ଜାମ୍ ଦେଇଦେବେ, ପାସ୍ କରିଯିବେ, ଏହା ବିଲକୁଲ ବି ଭୁଲ। ଆପଣ ପ୍ରପର୍ ଗୋଟେ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ସେଥିପାଇଁ ଏଇ ନୋଟିଫିକେସନ୍ ଆପଣମାନଙ୍କୁ ଜଣାଉଛି ଯେ କ'ଣ ରହିଛି ଡିଟେଲ୍ସ। ଓକେ, ଦେଖନ୍ତୁ, ଆପଣଙ୍କର ଯାହା ଏକ୍ସପେକ୍ଟ କରାଯାଉଛି, ଇଏ ପୋଷ୍ଟ ରହିବ, ଯାହା ପୋଷ୍ଟ ନାଁ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଟୋଟାଲି ଉପରେ ପୋଷ୍ଟ ସଂଖ୍ୟା ଆସିବ ଏକ୍ସପେକ୍ଟ ଯାହା କରାଯାଉଛି 10,000। ଓକେ, କ୍ୱାଲିଫିକେସନ୍ କ'ଣ ରହିବ ନା, ଆପଣ ଦଶମ, ଯଦି ଆପଣ ଦଶମ ପାସ୍ କରିଥିବେ ତାହେଲେ ଏହାକୁ ଆବେଦନ କରିପାରିବେ, ଗୋଟେ ବଡ଼ ଚାନ୍ସ। ଓକେ, ନୋଟିଫିକେସନ୍ କେବେ ଆସିବ, ଆପଣମାନଙ୍କୁ କହିଲି ଯେ ନଭେମ୍ବର ପ୍ରଥମ ୱିକ୍ରେ ଆପଣଙ୍କର ଏ ନୋଟିଫିକେସନ୍ ଆସିବ। ଓକେ, ତାପରେ ପରୀକ୍ଷା ଅନଲାଇନ୍ରେ ଦେବେ ନା ଅଫ୍ଲାଇନ୍ରେ ଦେବେ, ଏହା ପରୀକ୍ଷା ଆପଣଙ୍କର ଅନଲାଇନ୍, ଆପଣ ଅନଲାଇନ୍ ମାଧ୍ୟମରେ ଦେବେ। ଓକେ, ଏଜ୍ ଲିମିଟ୍ ଆପଣଙ୍କୁ କେତେ ହେବା ଦରକାର ନା 18-25, ଆର୍ ଭିତରେ ହେଇଥିଲେ ଆପଣ ଏଇ ଫର୍ମ ପାଇଁ ଆବେଦନ କରିପାରିବେ, ଯାହା ପୋଷ୍ଟ ନାଁ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍। ଓକେ, ଏବଂ ଯେଉଁମାନେ ରହିଲେ SC ST କ୍ୟାଣ୍ଡିଡ଼େଟ୍, ସେମାନେ ଏଜ୍ ରିଲାକ୍ସେସନ୍ ରହିଛି। ଓକେ, ଆପ୍ଲିକେସନ୍ ଫି କେତେ ଦେବେ ନା 100 ଟଙ୍କା, ଆପଣଙ୍କର 100 ଟଙ୍କା ରହିଛି ଆପ୍ଲିକେସନ୍ ଫି, ଏବଂ SC ST PWD କ୍ୟାଣ୍ଡିଡ଼େଟ୍ ଏବଂ ଫିମେଲ୍ଙ୍କ ପାଇଁ ଆପ୍ଲିକେସନ୍ ଫି ରହିବନି। ଓକେ, ଦେଖନ୍ତୁ ଏଥିରେ ଆପଣଙ୍କର ଚୟନ ପ୍ରଣାଳୀ କ'ଣ ରହିଛି। ଦେଖନ୍ତୁ, ଚୟନ ପ୍ରଣାଳୀ ଆପଣଙ୍କର ଦୁଇଟି ପର୍ଯ୍ୟାୟ ହେବ, ଯେମିତି Paper 1 ଏବଂ Paper 2। ଏଥିରେ Paper 1ରେ ଆପଣଙ୍କର କ'ଣ ହେବ ନା CBT, ଆପଣ CBT ଏକ୍ଜାମ୍ ଦେବେ। ଓକେ, କେତେ ମାର୍କ ଦେବେ କ'ଣ ରହିଛି ମୁଁ ଆପଣମାନଙ୍କୁ ଜଣେଇବି। ତାପରେ ରହିଲା Paper 2, ଏଥିରେ ଗୋଟେ ଡେସ୍କ୍ରିପ୍ଟିଭ୍ ଗୋଟେ ଏକ୍ଜାମ୍ ଦେବେ, ବାସ୍ ଏତିକି। ଆପଣ ଏବେଠାରୁ ପ୍ରିପେୟାର ହେଲେ ନିଶ୍ଚିତ ଭାବେ ବଜେଇକି ରଖିବେ। Paper 1 କ'ଣ ହେବ ନା, ଆପଣଙ୍କର ଜେନେରାଲ ରିଜୋନିଙ୍ଗ ଆସିବ ଗୋଟେ, ଓକେ, ଏବଂ ଇଣ୍ଟେଲିଜେନ୍ସ ଗୋଟେ ଆସିବ, ଏବଂ ଜେନେରାଲ ଆୱାରନେସ୍, ନ୍ୟୁମେରିକ ଆପ୍ଟିଚ୍ୟୁଡ଼ ଏବଂ ଜେନେରାଲ ଇଂଲିଶ। ଏହାକୁ ନୋଟ୍ ଡାଉନ୍ କରି ରଖନ୍ତୁ, କାହିଁକିନା ଏବେଠାରୁ ପ୍ରିପେୟାର ହୁଅନ୍ତୁ, ଏହାକୁ ନିଶ୍ଚିତ ଭାବେ ଆପଣ ପାଇପାରିବେ। ନୋଟ୍ ଡାଉନ୍ କରି ରଖନ୍ତୁ, ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଜେନେରାଲ ରିଜୋନିଙ୍ଗ ଆଣ୍ଡ ଇଣ୍ଟେଲିଜେନ୍ସ, ଜେନେରାଲ ଆୱାରନେସ୍, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼, ଜେନେରାଲ ଇଂଲିଶ। 150 ମାର୍କ ଆସିବ ଏଥିରେ। ଓକେ, 100 ଟି କ୍ୱେଶ୍ଚିନ୍, 150 ମାର୍କ ଯାହା ଏକ୍ସପେକ୍ଟ କରାଯାଉଛି। ଓକେ, ଏବଂ ଏଥିରେ ମଧ୍ୟ କୁହାଯାଇଛି ଯେ ଏକ୍ଜାମ୍ ପାଟର୍ନ କ'ଣ ଚେଞ୍ଜ ହେବାର ଅଛି, ବଟ୍ ଏ ରହୁଛି ଆପଣଙ୍କର ଓଭରାଲ୍, ଆପଣ ପ୍ରିପାରେସନ୍ ହେବା ଦରକାର, କାହିଁକି ନା ଇଏ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍, ଆପଣ ପ୍ରିପେୟାର ହେବାକୁ ପଡ଼ିବ। ଦଶମ ପାସ୍ କରିଦେଇଥିଲେ ଏହାକୁ ଆବେଦନ କରିକି ଘରେ ରହିଯିବା ଏବଂ ପରୀକ୍ଷା ଦେଇଦେବା ସେମିତି ନିଅନ୍ତୁନି, ଏହାକୁ ବି ପଜିଟିଭ୍ ନିଅନ୍ତୁ, ଆପଣ ପ୍ରିପେୟାର ହୁଅନ୍ତୁ ଏବେଠାରୁ, ତାହେଲେ ନିଶ୍ଚିତ ଭାବେ ବଜେଇ ରଖିବେ। Paper 2 କଥା ଆପଣମାନଙ୍କୁ କହୁଛି ଯେ Paper 2ରେ ଆପଣଙ୍କର ରହିବ ଏସ୍ଏ ଲେଟର୍ ରାଇଟିଙ୍ଗ। ଓକେ, 50 ମାର୍କ ଆପଣଙ୍କର ରହିବ ଏଥିରେ। ଓକେ, ଇଏ ରହୁଛି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ର ଟୋଟାଲି କ୍ରାଇଟେରିଆ ରହୁଛି, ଏଇଭଳି ଆପଣ ପାସ୍ କରିବେ, ଏଇଭଳି ଆପଣ ଏକ୍ଜାମ୍ ଦେବେ। ଯେ ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆସିନି, ଖୁବ୍ ଶୀଘ୍ର ଆପଣଙ୍କର ଆସିଯିବ। ତ ବି ପ୍ରିପେୟାର, ଆପଣମାନେ ପ୍ରିପେୟାର ରୁହନ୍ତୁ ଏବଂ ପଢ଼ାପଢ଼ି ଜୋରସୋର କରି ରଖନ୍ତୁ। ବାସ୍ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ, ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।